ଗୋଟିଏ ଗାଁରେ ସାଧୁ ନାମକ ଜଣେ ଲୋକ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ପ୍ରତ୍ୟେକ ଦିନ ଜଙ୍ଗଲକୁ କାଠ କାଟିବା ପାଇଁ ଯାଉଥିଲା। ସେହି କାଠକୁ ନେଇ ସେ ବଜାରରେ ବିକ୍ରି କରୁଥିଲା। ସେଥିରୁ ଯାହା ପଇସା ଆସୁଥିଲା, ସେ ତା'ର ପରିବାରକୁ ବହୁତ ଖୁସିରେ ଚଳାଉଥିଲା। ଦିନକର ଘଟଣା, ସେଦିନ ସାଧୁ କାଠ ନେଇ ବଜାରକୁ ବିକ୍ରି କରିବା ପାଇଁ ଗଲା। ସକାଳୁ ସଞ୍ଜ ହୋଇଗଲା, ତଥାପି ତା'ର କାଠ ବିକ୍ରି ହେଲା ନାହିଁ। ସେଥିପାଇଁ ତା'ର ମନ ବହୁତ ଦୁଃଖ ହେଲା। ହେଲେ ଏହି ସମୟରେ କିଛି ଦୂରରୁ ଗୋଟିଏ କୂଅ ଭିତରୁ କାନ୍ଦ ଶୁଣିବାକୁ ପାଇଲା। ତେଣୁ ସେ ବାଧ୍ୟ ହୋଇ କୂଅ ପାଖକୁ ଗଲା। ସେ ଭାବିଲା କୂଅ ଭିତରେ କେହି ଜଣେ ଅଛି। ତେଣୁ ସେ ପାଟି କରି କହିଲା, କିଏ ଅଛ କୂଅ ଭିତରେ? କୁହ, ମୁଁ ତୁମକୁ କୂଅ ଭିତରୁ ଉଦ୍ଧାର କରିବି। ଏହାପରେ ସେହି କୂଅ ଭିତରୁ ଗୋଟିଏ ଭୂତ ବାହାରକୁ ବାହାରି ଆସିଲା। ଭୂତ କହିଲା, କିଏ ତୁମେ? ମୋ ପାଖକୁ କାହିଁକି ଆସିଛ? ଏହି ସମୟରେ ସାଧୁ କହିଲା, ମୁଁ ଜଣେ କାଠ ବେପାରୀ। ଏକଥା ଶୁଣି ଭୂତ ହସି ହସି କହିଲା, ମୁଁ ତୁମକୁ ଗୋଟିଏ ଯାଦୁଇ ପେନସିଲ୍ ଦେବି। ସେହି ପେନସିଲ୍ରେ ତୁମେ ଯାହା ତିଆରି କରିବ, ତାହା ଗୋଟିଏ ସତ୍ୟରେ ପରିଣତ ହେଇଯିବ। ସାଧୁ ସେହି ପେନସିଲ୍କୁ ନେଇ ଘରକୁ ଆସିଲା। ସେହି ପେନସିଲ୍ ସାହାଯ୍ୟରେ ତା'ର ସବୁ ଦୁଃଖ ଦୂର ହୋଇଗଲା। ସେ ବହୁତ ଖୁସିରେ ରହିଲା।